ୱେଲକମ୍ ବ୍ୟାକ୍ ଟୁ ଆପଣଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଶା ଚର୍ଚ୍ଚାଳୀ। ଆଉ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି କି ଡାଇରେକ୍ଟଲି ୱାକ୍ଇନ୍ ଇଣ୍ଟରଭ୍ୟୁ ମାର୍କେଟିଂ ଏକ୍ଜିକ୍ୟୁଟିଭ୍ର ବରହମପୁରଠାରେ ବାହାରିଛି ଭ୍ୟାକେନ୍ସି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଡେଫିନେଟଲି ଭାବରେ ଏହି ସର୍ଟ ଭିଡ଼ିଓଟିକୁ ଦେଖିବାକୁ ଜମାରୁ ଭୁଲନ୍ତୁ ନାହିଁ। ଓକେ, ସୋ ଗାଇଜ୍ ଭ୍ୟାକେନ୍ସିଟା ବାହାରିଛି ଆବସୋଲ୍ୟୁଟ୍ଲି ଭାବରେ ଆପଣମାନଙ୍କୁ ଯେମିତି କହିଲେ କି କ୍ୟୁ ୱାନ୍ ହସ୍ପିଟାଲ ଯେଉଁଟାକି ହେଉଛି ଯାର ହେଲ୍ଥ କେୟାର ହସ୍ପିଟାଲ ଏଇଟା, ଆଉ ଏହା ଅଛି ବିଶାଖାପାଟନମ୍ର ହେଲ୍ଥ ସିଟି। ଓକେ, ଆରିଓବା ବିଶାଖାପାଟନମ୍, ଠିକ୍। ଏହା ଏଇଟା ହେଲା ଏହାର କମ୍ପ୍ଲିଟ୍ ଆଡ୍ରେସ୍ ଯେଉଁଟାକି ଏହାର ମେନ୍ ଅଫିସ୍ ଅଛି, ବା ଆପଣମାନେ କହିବେ କି କ୍ୟୁ ୱାନ୍ ହସ୍ପିଟାଲ ଏଇଠାରେ ବି ଅବସ୍ଥିତ ଅଛି। ଓକେ, ଏହାର ମାର୍କେଟିଂ ଏକ୍ଜିକ୍ୟୁଟିଭ୍ର ପୋଷ୍ଟ ଏଠି ଖାଲି ଅଛି ବ୍ରହ୍ମପୁରଠାରେ, ଠିକ୍ ଅଛି। ଆଉ ଏଥିରେ ଡାଇରେକ୍ଟଲି ଆପଣ ଯାଇକି ୱାକ୍ଇନ୍ ଦେଇପାରିବେ, ଠିକ୍ ଅଛି। ଓକେ, ସୋ ଏଇ ଯେଉଁ ଭ୍ୟାକେନ୍ସିଟା ବାହାରିଛି, ଓକେ, ଏହା କ'ଣ ନା ମାର୍କେଟିଂ ଏକ୍ଜିକ୍ୟୁଟିଭ୍ର ମୁଁ କହିଲି ୱିଥ୍ ବରହମପୁର ଏଚ୍ କ୍ୟୁ, ବରହମପୁରରେ ଯେଉଁ ହେଡ଼୍କ୍ୱାର୍ଟର୍ ଅଛି ସେଥିପାଇଁ ୱିଥ୍ ହଣ୍ଡ୍ରେଡ଼ ବେଡେଡ଼ ସୁପର ସ୍ପେଶାଲିଟି ହସ୍ପିଟାଲ କ୍ୟୁ ୱାନ୍ର ମେ ବି ଗୋଟେ ବ୍ରାଞ୍ଚ ଖୋଲିବାକୁ ଯାଉଛି, ମେ ବି ବରହମପୁରରେ କିମ୍ବା ବରହମପୁରରେ ଅଲରେଡ଼ି ଅଛି ବୋଲି। ଓକେ, ତ ଏହା କେବେ ହେବ ତାହା ବି ଜାଣିନିଅନ୍ତୁ, ଇଲେଭେନ୍ଥ ଆଣ୍ଡ 12th of January 2021, ଠିକ୍ ଅଛି। 11-12 January 2021 ଦୁଇଟାରୁ ଆରମ୍ଭ କରିକି 6ଟା ପର୍ଯ୍ୟନ୍ତ ଏଇ ଇଣ୍ଟରଭ୍ୟୁଟି ହେବାକୁ ଯାଉଅଛି, ବା ୱାକ୍ଇନ୍ ଆପଣମାନେ ଯାଇକି ଡାଇରେକ୍ଟଲି ଦେଇପାରିବେ। ଯଦି ଆପଣମାନେ ଏମ୍ ବି ଏ ଅଛନ୍ତି, ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ଅଛନ୍ତି, ଡେଫିନେଟ୍ଲି ଭାବରେ ଏହାକୁ ଆଟେଣ୍ଡ କରନ୍ତୁ। ଯଦି ଆପଣମାନଙ୍କୁ ଏମର୍ଜେନ୍ସି ଅଛି କୋଇ ବି ଜବ୍ର, ଆପଣମାନେ ଡେଫିନେଟ୍ଲି ଭାବରେ ଏଥିରେ ୱାକ୍ଇନ୍ କରିପାରିବେ। ଆପଣମାନଙ୍କୁ କହି ରଖୁଛି କି ଏଇ ଫୋନ୍ ନମ୍ବର ଏଠାରେ ଦେଇଛି, ଆପଣମାନେ କଣ୍ଟାକ୍ଟ ବି କରିପାରିବେ। ନିଜ ରିଜ୍ୟୁମ୍କୁ ଟ୍ରାଏ କରନ୍ତୁ ଏହି ଇମେଲ୍ରେ ପଠାଇବା ପାଇଁ। ଓକେ, ଇମେଲ୍ଟି ହେଲା bd@qonhospitals.com। ଯଦି କହିବି ଏହାର କେଉଁଠାରେ ବରହମପୁରରେ ଆପଣମାନେ ଡାଇରେକ୍ଟଲି ଯାଇକି ଇଣ୍ଟରଭ୍ୟୁ ଦେବେ, ହୋଟେଲ ସ୍ପେକ୍ଟ୍ରମ୍ ଏଇଟା ବି ଅଛି, ସେଠି ହୋଟେଲ ସ୍ପେକ୍ଟ୍ରମ୍ରେ ଓଲ୍ଡ ବସ୍ ଷ୍ଟାଣ୍ଡ ବରହମପୁରରେ ଅଛି, ଆପଣ ଡାଇରେକ୍ଟଲି ବରହମପୁର ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ଆଶା କରୁଛି ଗାଇଜ୍ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏହିଭଳି ଅପଡ଼େଟ୍ ପାଇବା ପାଇଁ, ଡେଫିନେଟ୍ଲି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଏଇଭଳି ଭିଡ଼ିଓ ପାଇଁ ଆପଣମାନେ ଡେଫିନେଟ୍ଲି ନିଜ ଫ୍ରେଣ୍ଡଙ୍କ ସହିତ ସେୟାର୍ କରନ୍ତୁ ଏଇ ଭିଡ଼ିଓଟିକୁ, ଯାହାଦ୍ୱାରା କି ସମସ୍ତେ ଜାଣିପାରିବେ କ'ଣ କ'ଣ ଭ୍ୟାକେନ୍ସି ବାହାରୁଛି ଏବେ ଓଡ଼ିଶାରେ, ଆଉ ତା ସହିତ ଭାରତରେ ସମସ୍ତ ପ୍ରକାର ଭ୍ୟାକେନ୍ସି ମୁଁ ଆପଣମାନଙ୍କୁ ଦେଉଛି। ସୋ ଗାଇଜ୍, ଧନ୍ୟବାଦ, ଜୟ ଜଗନ୍ନାଥ।